ଭାବନଗର ପାଇଁ ରଣାଙ୍କନ ପ୍ରସ୍ତୁତ, ବିଜେଡିରୁ ଲଢ଼ିବେ ନୂଆ ଚେହେରା ଅବନ୍ତୀ ଦାସ। ପୂର୍ବରୁ କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ଘୋଷଣା କରିଥିଲା ପ୍ରାର୍ଥୀ, ଦିବଂଗତ ବିଧାୟକଙ୍କ ପୁଅ ବିଜେପି ପ୍ରାର୍ଥୀ ସୂର୍ଯ୍ୟ ବଂଶୀଙ୍କ ସହ ହେବ ଟକ୍କର। ସାମ୍ନାକୁ ଆସିଲା ସମବାୟ ବିଭାଗରେ ମହା ଘୋଟାଲାର କଳା ଚିଠି, ନାବାର୍ଡ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ବୈଠକରେ ଚାଞ୍ଚଲ୍ୟକର ଖୁଲାସା। ସମବାୟ ବ୍ୟାଙ୍କରେ 3,640 କୋଟିର ମିଳୁନି ହିସାବ, କୃଷି ଋଣ ନାହିଁ, ଚାଷୀଙ୍କ ଟଙ୍କା ଲୁଟ୍ ପଛରେ କିଏ? ଓଡ଼ିଶାକୁ ବାତ୍ୟା ଆଶଙ୍କା, ଗୁଜବ ସ୍ପଷ୍ଟ କଲେ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ। କିଛି ଗଣମାଧ୍ୟମରେ ପ୍ରକାଶିତ ଖବର ବିଜ୍ଞାନ ସମ୍ମତ ନୁହେଁ ବୋଲି କହିଲେ ଆଇଏମ୍ଡିଟିଜି। ବିଜେପି ଛାତ୍ରୀ ରୁଚିକା ସୁଇସାଇଡ୍ କେସ୍ରେ ବଡ଼ ଖୁଲାସା, ଚାପି ଦେବାକୁ ବସିଥିଲେ କି ମାମଲା? ରାଷ୍ଟ୍ରପତି ଭବନରୁ ଚିଠି ପରେ ଡିସିପିଙ୍କୁ ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ ତଲବ। ରୁଚିକାଙ୍କ ମାଙ୍କ ବଡ଼ ବୟାନ, କହିଲେ ମୁଁ ବିଜେଡି ନେତ୍ରୀ ହୋଇବି, ମୋ ନ୍ୟାୟରେ ବାଧକ ସାଜିଛନ୍ତି ଦଳୀୟ ବିଧାୟକ। କିଏ ଡିଲିଟ୍ କରୁଛି ସୋସିଆଲ ମିଡିଆରୁ ଅର୍ଚ୍ଚନାଙ୍କ ପୋଷ୍ଟ? ଫୋରେନ୍ସିକ୍ ଲ୍ୟାବ୍ରେ ସୁରକ୍ଷିତ ଅଛି ତ ଅର୍ଚ୍ଚନାଙ୍କ ମୋବାଇଲ ଓ ଲ୍ୟାପ୍ଟପ୍ରେ ତଥ୍ୟ ପ୍ରମାଣ? ପୂର୍ବ ଟ୍ରାକ୍ ରେକର୍ଡରୁ ସନ୍ଦେହ ଘେରରେ ପୋଲିସର ଭୂମିକା। ଭାଣିଜୀ ଆସିଲେ ମାମୁ କେବେ? ପୁରୀ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ଭାଣିଜୀ ବିନ୍ଦାସ ଚିନୁ ସମେତ 3 ଜଣଙ୍କୁ କମିଶନରେଟ୍ ପୋଲିସର ଜେରା। ଧର୍ମେନ୍ଦ୍ରଙ୍କ ନାଁ ନେଇଥିବା ବାକି 2 ଜଣଙ୍କୁ କେବେ ଡାକିବ ପୋଲିସ? ଫୋନ୍ ବାର୍ତ୍ତାଳାପ ପରେ ଧର୍ମେନ୍ଦ୍ର କହିଥିଲେ ପତ୍ନୀଙ୍କୁ ନିଶା ଦେଇ ଦୁଷ୍କର୍ମ କରିଥିଲେ ସମୀର ଦାସ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।